କନ୍ଧମାଳ ଜିଲ୍ଲାର ଗର୍ବ ଓ ଗୌରବ ସୁନାମ ଧନିଆ ସାହିତ୍ୟ ସାଧିକା ଆଦିବାସୀ ମହିଳା ଯିଏକି ସ୍କୁଲ ବାରଣ୍ଡା ମାଡ଼ି ନାହାନ୍ତି କିନ୍ତୁ ସାଧନା ବଳରେ ଲକ୍ଷାଧିକ ଭଜନ ଜଣାଣର ସ୍ରଷ୍ଟା ଭଜନ ଜଣାଣ ମାଧ୍ୟମରେ ସଂସାରର ଦୁଃଖ ଲାଘବ କରନ୍ତି କନ୍ଧମାଳ ବିଚାରରେ ସେ ଜଣେ ଜଣାଶୁଣା ଆଶୁ କବି ସମାଜ କଲ୍ୟାଣର ଦିଗଦର୍ଶକ ନାରୀ ଜାଗୃତିର ପଥ ପ୍ରଦର୍ଶକ ପୂର୍ଣ୍ଣବାସୀ ଜାନୀ ଯିଏକି ସାଧନା ପରେ ତାଡ଼େଶ୍ୱରୀ ବାବା ନାମରେ ପରିଚିତ ଭଜନ ମାଧ୍ୟମରେ ସଂସାରର ଲୋକଙ୍କର ଦୁଃଖକୁ ଲାଘବ କରିପାରିଛନ୍ତି ସାହିତ୍ୟ ସାଧନା ପାଇଁ ଆଜି ଭାରତ ସରକାର ତାଙ୍କୁ ପଦ୍ମଶ୍ରୀରେ ବିଭୂଷିତ କରିବେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆପଣଙ୍କୁ ଶୁଭେଚ୍ଛା ଜଣାଇ ଅର୍ଗସ୍ ଟିଭିକୁ ସ୍ୱାଗତ କରୁଛି କ'ଣ କହିବେ କେମିତି ଯେଉଁ ଏଇ ସମ୍ମାନ ପାଉଛନ୍ତି କେତେ ଖୁସି ଅଛନ୍ତି ମୁଁ ଏଠି କହୁଛି ଯେ ସଂସାର ସୁଖୀ ହଉ ଏବଂ ସଂସାରରେ ସମସ୍ତେ ଖୁସି ହୁଅନ୍ତୁ ବାବାଙ୍କର ଆଶୀର୍ବାଦରୁ ପରମେଶ୍ୱରଙ୍କର ଆଶୀର୍ବାଦରୁ ସୁଖର ସଂସାର ହଉ ବିଶ୍ୱ ବ୍ରହ୍ମାଣ୍ଡରେ ରୋଗ ଦୁଃଖ କାଳକଣ୍ଟକ ଦୂର ହଉ ଆଉ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଲୋକ ଆନନ୍ଦ ପାଆନ୍ତୁ ଏବଂ ସୁଖୀ ହୁଅନ୍ତୁ ମହିଳା ଜଣେ ଏମିତି କବି ହେଇକିରି ଅଛି ସିଏ ତାଙ୍କରି ଆଶୀର୍ବାଦରେ ଆମେ ଭଜନ ମାଧ୍ୟମରେ ସିଏ ଆମକୁ ଭଲ ମନ୍ଦ ଜଣାଉଛନ୍ତି ଏସବୁ ଆଶୀର୍ବାଦ ହଉ ଏମିତି ବାବା କ'ଣ କହିବେ ଏଇ ଯେଉଁ ବର୍ତ୍ତମାନଙ୍କୁ ଭଜନ ଜଣା ଆପଣ ସୃଷ୍ଟା କରିଛନ୍ତି ମାନେ ସୃଷ୍ଟି କରିଛନ୍ତି ଯେଉଁ ଲେଖୁଛନ୍ତି ମାନେ ଭଜନ ବୋଲୁଛନ୍ତି ତ କେମିତି ଏଇ ଭଜନ ଆସୁଛି କେମିତି କ'ଣ ଏତେ ବର୍ଷ ଆପଣ ଲକ୍ଷାଧିକ ଭଜନ ବର୍ତ୍ତମାନଙ୍କୁ ବୋଲି ସାରିଲେଣି ସେଟା ଋଷିମାନଙ୍କର ଆଶୀର୍ବାଦରେ ମୁଁ ଭଜନ ବୋଲୁଛି ସେଇ ଋଷିମାନେ ଆଶୀର୍ବାଦ କରୁଛନ୍ତି ସନ୍ଧ୍ୟାବେଳେ ମୁଁ ବସିଲେ ଧୂପକାଠି ଆଉ ଗଞ୍ଜେଇ ଟିକେ ଲଗାଇଲେ ସେମାନେ ମୋର ଦେହକୁ ଆସନ୍ତି ଏବଂ ଭଜନ ହୁଏ ସେଇଥିପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଆଶୀର୍ବାଦ କରନ୍ତୁ ଋଷିମୁନିମାନେ ପରମେଶ୍ୱରଙ୍କର ଆଶୀର୍ବାଦରୁ ଆମର ସାରା ସଂସାର ସୁଖୀ ହଉ ଏବଂ ରୋଗ ଦୁଃଖ ଦୂର ହଉ ଏତିକି ପ୍ରାର୍ଥନା କ'ଣ କହିବେ ବାବା ଯେଉଁ ବର୍ତ୍ତମାନଙ୍କୁ ଆପଣଙ୍କୁ ସରକାର ପଦ୍ମଶ୍ରୀରେ ସମ୍ମାନିତ କରିବେ ତ କେତେ ଖୁସି ଅଛନ୍ତି କେମିତି ଜାଣିଲେ ଆପଣଙ୍କୁ ମୁଁ ବହୁତ ବହୁତ ଖୁସି ଅଛି ମୋତେ ଭଗବାନଙ୍କର ଆଶୀର୍ବାଦ ହେଲା ଏଡ଼ି ବଡ଼ ଉପାଧି ମିଳୁଛି ସରକାରକୁ ଧନ୍ୟ ଆଉ ସଂସାରକୁ ବଡ଼ ବଡ଼ ଲୋକମାନଙ୍କୁ ମୋର ଆଶୀର୍ବାଦ ହଉ ଧନ୍ୟ ସିଏ ମଙ୍ଗଳମୟ ସଂସାରରେ ମଙ୍ଗଳ ହଉ ଏତିକି ମୋର ପ୍ରାର୍ଥନା ବାବା କେମିତି ମାନେ ଅନୁଭବ କରୁଛନ୍ତି ଆଉ କି ଖବର ଦେଲେ ଆପଣଙ୍କୁ ପ୍ରଥମେ ଯେ ଆପଣ ସମ୍ମାନରେ ସମ୍ମାନିତ ହେଉଛନ୍ତି ତ ଏଇ ସମ୍ମାନ ପାଇବା ପାଇଁ ଆପଣ ଭାବିଥିଲେ କି ମୁଁ ଆଗ କିଛି ଭାବିନଥିଲି ଭଗବାନଙ୍କର ଆଶୀର୍ବାଦ ହେଲା ବିଶ୍ୱ ବ୍ରହ୍ମାଣ୍ଡରେ ସେମାନେ ଉତ୍ପତ୍ତି କଲେ ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଧନ୍ୟ ହେଉଛି ମୋର ଚାରିପଡ଼ା ଗ୍ରାମ ନା ଯଶରୁ ଦେଶ ଦୁନିଆର ନା ଯଶରୁ ଯୁଗେ ଯୁଗେ ଏଇ ନାମଟା ବିଖ୍ୟାତ ହଉ ଭଗବାନଙ୍କର ଆଶୀର୍ବାଦ ପ୍ରେମରେ ମୋର ମନ ବହୁତ ଆନନ୍ଦ ଅଛି ଭକ୍ତମାନଙ୍କୁ ବହୁତ ଆନନ୍ଦ ସେମାନେ ମୋର ନାଁ କି ଦେଶ ବିଦେଶରେ ପ୍ରଚାର କଲେ ଏତିକି ମୋର ପ୍ରାର୍ଥନା ନମସ୍କାର ବାବା ଯେଉଁ ବର୍ତ୍ତମାନଙ୍କ ଭକ୍ତମାନେ ଆସୁଛନ୍ତି ତ ଅଭିଳାଷ ନେଇକି ଆସୁଛନ୍ତି ତାଙ୍କର ଯେଉଁ ଦୁଃଖ ଲାଘବ ହେଉଛି କେମିତି ଦୁଃଖ ଲାଘବ ହେଉଛି ଏଇ ଯେଉଁ ଆପଣ ଭଜନ ଜଣାଣ ବୋଲୁଛନ୍ତି ସେଇ ଭଜନ ମାଧ୍ୟମରେ ଯେମିତି ସଂସାରର କିଭଳି ଭାବରେ ଦୁଃଖ ଦୂର ହେଇପାରୁଛି ସେଇଟା ଭଜନ ମାଧ୍ୟମରେ ଦୂର ହେଉନି ସେଇଟା ସେ ଧୂପକାଠି ଆଉ ଗଞ୍ଜେଇ ଲଗାଇଲେ ଭକ୍ତମାନଙ୍କର କୌଣସି ଦୁଃଖ ସୁଖ ବାବାମାନେ କହୁଛନ୍ତି ସେ କହିଲେ ସେ ଅନୁସାରେ କର୍ମ କଲେ ଭଲ ହେଉଛନ୍ତି ସିଧାସଳଖ ଆମେ ଆଲୋଚନା କରୁଥିଲେ ଯେ ଯିଏ ପୂର୍ଣ୍ଣବାସୀ ଜାନୀ ଅଛନ୍ତି ମୁଖ ନିସୃତ ତ ସେହି ଭଜନ ମାଧ୍ୟମରେ ସଂସାରର ଦୁଃଖକୁ କିଭଳି ଭାବରେ ଲାଘବ କରାଯାଇପାରିବ ସେହି ଭଜନ ଜଣାଣ ମାଧ୍ୟମରେ ସେ ଲୋକଙ୍କୁ ବୁଝାଇ ଦିଅନ୍ତି କନ୍ଧମାଳ ଜିଲ୍ଲା ଚାରିପଡ଼ା ଗ୍ରାମରୁ ପୂର୍ଣ୍ଣବାସୀ ଜାନୀଙ୍କ ସହ ଆମେ ଆଲୋଚନା କରୁଥିଲେ ବ୍ରଜମୋହନ ନାୟକ ଅର୍ଗସ୍ ନ୍ୟୁଜ୍